ଲୋକ ସବୁ ପୂଜା ଯଦି ସରେଇ ଦିଆଯାଉଛେ ତାପରେ ହିନ ଯିକରି ଖାଲି ଭସେଇ ଦିଆଯିବା ତୋ ବଡ଼ ଡଙ୍ଗାରେ ହେତ୍କି ନେଇ କରୁ ନା ତୁ ଇନ ପୂଜା ପାଟି କରିଦଉଛୁ। ଆମର ଟିମ୍ ଇଟା ଓଲା ପାଖେ ରେଡି ହେଇଯାଇଛନ୍, ତ ଏବେ ସକାଳ ଚାଲ ଆସ ବସେ ଇଟା ଭୋଲା ବଡ଼ ଛୁଆ କେ ଦେଖ ବାହାଲ ବନ ମାରୁ ଆସ ଆସ ସବୁ ବାହାଲ ବାହାଲ ବୋଲି ଦିଅ ଲେ ବୁଆ। ଓ ମାଇ ଗଡ୍, ହିନ୍ଦୀ ଉତ୍ରିଲା ବଡ଼ ନାଗେ ଆସ ବାଏ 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 ବାଏ। ଏଇଟା ଦେଖିବାର ଥିବା ଆମ ଡଙ୍ଗା କେତେ ଦୂର ଚାଲୁଛି, ଦେଖ ପେନ୍ ଭିତରେ ଲୁକ୍ ପୁରା ଖତରନାକ ଅଛି, ମାନେ ଏଇଟା ପେନ୍ରେ ଏକା ହଲୁଛେ। ଦେଖିପାରୁଥିବ ଆମ ଟଙ୍ଗା ଏଇଟା କେନ୍ତା ଯାଉଛେ କେତେ ବଢ଼ିଆ ହିସାବରେ, ତ ଚାଲ ଏଇନା ଭିଡ଼ିଓ ଏଣ୍ଡ କରୁ ବାଏ।